ସମରକୋଟରେ ତମେ 5-7 ବର୍ଷ ହେବ ଏମିତି ରେଗୁଲାର କାଟ ବିୟର୍ଡ ବି ସେମିତି ସେମିନାର ରଖ। 7 ବର୍ଷ ଏବେ କ'ଣ ନା ବିୟର୍ଡଟା ଅଧିକା ଆଗରୁ ରଖୁଥିଲି। ଏବେ ସମରରେ କ'ଣ ପ୍ରୋବ୍ଲେମ୍ ହେଉଛି ନା ଏବେ ବିୟର୍ଡ ଅଧିକା ହେଇଯାଉଛି, ଇଚିଂ ରହୁଛି, ଝାଳଟା ବି ରହୁଛି। ଚୁଟିଟା ଛୋଟ ହେଇଗଲା ବେଳେ ବିୟର୍ଡଟା ବି ଟିକେ ହାଲକା ଛୋଟ କରିଦେଲେ କ'ଣ ତା ସାଙ୍ଗରେ କମ୍ଫର୍ଟେବୁଲ ଲାଗୁଛି। ମାନେ ଏମିତି ବିୟର୍ଡ ତାପରେ ମୋର ବିୟର୍ଡ ରଖି କେତେ ଅଭ୍ୟାସ ହେଇଗଲାଣି, ତାପରେ ପୁରା ଛୋଟ କରିଦେଲେ ବି ଭଲ ଲାଗିବନି। ତ ତମେ ଅଛ ମେଣ୍ଟେନ୍ କରି ରଖିଛ ଆଉ। ମୁଁ ଯୁଆଡ଼େ ଯାଇଛି ତମେ ସେଆଡ଼େ ଆସ। ସମରକୋଟରେ ତମେ 5-7 ବର୍ଷ ହେବ ଏମିତି ରେଗୁଲାର କାଟ ବିୟର୍ଡ ବି ସେମିତି ସେମିନାର ରଖ। 7 ବର୍ଷ ଏବେ କ'ଣ ନା ବିୟର୍ଡଟା ଅଧିକା ଆଗରୁ ରଖୁଥିଲି। ଏବେ ସମରରେ କ'ଣ ପ୍ରୋବ୍ଲେମ୍ ହେଉଛି ନା ଏବେ ବିୟର୍ଡ ଅଧିକା ହେଇଯାଉଛି, ଇଚିଂ ରହୁଛି, ଝାଳଟା ବି ରହୁଛି। ଚୁଟିଟା ଛୋଟ ହେଇଗଲା ବେଳେ ବିୟର୍ଡଟା ବି ଟିକେ ହାଲକା ଛୋଟ କରିଦେଲେ କ'ଣ ତା ସାଙ୍ଗରେ କମ୍ଫର୍ଟେବୁଲ ଲାଗୁଛି। ମାନେ ଏମିତି ବିୟର୍ଡ ତାପରେ ମୋର ବିୟର୍ଡ ରଖି କେତେ ଅଭ୍ୟାସ ହେଇଗଲାଣି, ତାପରେ ପୁରା ଛୋଟ କରିଦେଲେ ବି ଭଲ ଲାଗିବନି। ତ ତମେ ଅଛ ମେଣ୍ଟେନ୍ କରି ରଖିଛ ଆଉ। ମୁଁ ଯୁଆଡ଼େ ଯାଇଛି ତମେ ସେଆଡ଼େ ଆସ।
ମାନେ ଏମିତି ନର୍ମାଲି 7-8 ବର୍ଷ ହେଲାଣି ମୁଁ ଯୁଆଡ଼େ ଯୁଆଡ଼େ ଯାଇଛି ତମେ ସିଆଡ଼େ ସିଆଡ଼େ ଆସିଛ। ତମେ ଚୁଟି ଯେମିତି ଆଗରୁ ଥିଲା ଏବେ ବି ସେମିତି ଷ୍ଟ୍ରକ୍ଚର ଅଛି ତମର ନାଇଁ? ଯୁଆଡ଼େ ବି ସେମିତି ଚୁଟି କଟାର ବହୁତ ଜଣ ବି ଗୋଟେ ପର୍ଟିକୁଲାର ଥାଆନ୍ତି। ଜଣକୁ ବି ଜଣେ ପସନ୍ଦ ଆସିଲା ତା ମାନେ ହାତଟା ତାଙ୍କ ସେଟଟା ଠିକ୍ ଲାଗିଲା ତ ସେ ଯିଏ ନିଜ ଚୁଟି ପ୍ରତି ଧ୍ୟାନ ରଖୁଥିବେ ଭଲ ପାଉଥିବେ ତାକୁ କ୍ୟାରି କରୁଥିବେ ସେ ସବୁବେଳେ ତାକୁ ହିଁ ଖୋଜିବେ। ମାନେ ମୋର ବି ଏମିତି ଅଛି ତମେ ମାନେ ଶହୀଦନଗର ଥିଲାବେଳେ ଶହୀଦନଗର ଯାଉଥିଲି, ନୟାପଲ୍ଲୀ ଥିଲାବେଳେ ନୟାପଲ୍ଲୀ ଯାଇଥିଲି, ତମେ ମଝିରେ ଥରେ କାଲକାଟାରେ ବି ରହିଗଲା ମାସେ 1.5 ମାସ ମୋର ହେୟାର କଟ୍ ବନ୍ଦ ହେଇଗଲା 1.5 ମାସ ତ ମୁଁ ସେଠି ୱେଟ୍ ବି କରିଥିଲି। ତ ଭଲ ଲାଗିଲା ନିଜର ଷ୍ଟୁଡିଓ ହେଇଗଲା ଏପଟେ କମ୍ଫର୍ଟ ଜୋନ୍କୁ ବି ଆମେ ପଳେଇ ଆସିଲେ। এটা পয়েন্টের লাপরে একটু বেশি হবে লং भी देखा था फेस पे लॉन्ग देखा जी नहीं मैंने এটা जो डबल चिन देखा था এই জায়গা डबल चिन देखा था এটা আমি একটু উপর কাটি যেটা দেখলে डबल चिन देखा था और ବହୁତ ହାଲକା ବି ଲାଗିଲା ଆସିଥିଲି ତାପରଠୁ ଏବେ ବହୁତ ହାଲକା ବି ଲାଗିଲା पूरा हल्का लगे ना ପୁରା ହାଲକା ଲାଗିଲା। ଠିକ ଅଛି ଭାଇ ବାଲି ସବୁ ଲୋକ ତମର ଥିଲା କି ବଢୁ ପୁଣି ଆସିକି ନେଇକି ଆସୁଛ ଭାଇ ଦେଖା ହବ